ଭଲ ଭାବରେ ଜାଣିଛ ମୁଁ କେତେ ଲାଇକ୍ କରେ ଏ ଦାଣ୍ଡରେ ଗଲା ବେଳକୁ ଖଣ୍ଡମଣ୍ଡଳ ଲୋକମାନେ ମତେ କୁହନ୍ତି ଦେଖ କରୁଣାକର କେତେ ଯାଉଛି ଆଉ ତମେ ମୋ ଘରେ ରହି ମୋ ନମ ଖାଇ ମୋ ଶତ୍ରୁ ମାନଙ୍କର ନାଁ ଧରିବ ସେ ପୁଣି ବୃନ୍ଦାବତୀଙ୍କ ଆଗରେ ବୋହୁ ଏଗୁଡ଼ା କିଛି ଠିକ ହଉନି। ବାପା ଶଶୁର ହିସାବରେ ଆପଣ ଯାହା କହିବେ ଆପଣଙ୍କର ସବୁ କଥା ମୁଁ ଶୁଣିବି କିନ୍ତୁ ସିଏସକେ ନାଁରେ ଆଉ ଯଦି ଧୋନି ନାଁରେ ଆପଣ କିଛି କହିବେ ଅନେଇଲେ ଅନୁଗୁନାହାନ୍ତି ଆପଣଙ୍କ ବଲକୁ ମୋ ବ୍ୟାଟ୍ ଏଗୁଡ଼ା କିଛି ଠିକ ହଉନି। ବାପା ଆପଣ ଶ୍ୱଶୁର ହିସାବରେ ଯାହା କହିବେ ମୁଁ ସବୁ କଥା ଶୁଣିବି କିନ୍ତୁ ମୋ ସିଏସକେ ନାଁରେ ଆଉ ଯଦି ଧୋନି ନାଁରେ ଆପଣ କିଛି କହିବେ ଏଇଠି ଅନାନି ଆପଣଙ୍କ ବଲକୁ ମୁଁ ଏ ଟୁଲୁ ହସୁଛି ନା ତ ଅନେଇଲେ ହସୁଛ କାହିଁ ତ ଅଲଗା କିଛି ଭାବି ଦଉଛ ତମେ ଅଲଗା କିଛି ଭାବୁଛ।